ଗଞ୍ଜାମର ଲଣ୍ଡେ ହିଲ୍ ପ୍ରାଥମିକ ବିଦ୍ୟାଳୟ ଆଉ କିଛି ଦିନ ପରେ ସ୍କୁଲରେ ଝୁଲିବ ତାଲା। କେବଳ ଲଣ୍ଡେ ହିଲ୍ ନୁହେଁ, ବେଲଗୁଣ୍ଠାର ଭାଗବତ ପାଟଣା ପ୍ରାଥମିକ ବିଦ୍ୟାଳୟ ମଧ୍ୟ ବନ୍ଦ ହେବ। ପୁରା ଗଞ୍ଜାମ ଜିଲ୍ଲାରେ ପ୍ରାୟ 430 ବିଦ୍ୟାଳୟ ବନ୍ଦ ହେବ, ଫଳରେ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯିବା ନେଇ ସୃଷ୍ଟି ହୋଇଛି ଆଶଙ୍କା। ଗୋଟିଏପଟେ 6-14 ବର୍ଷ ଯାଏ ମାଗଣା ଶିକ୍ଷାଦାନ ପାଇଁ ସରକାର ଯୋଜନା କରୁଛନ୍ତି, ଅନ୍ୟପଟେ ସ୍କୁଲ ବନ୍ଦ ପାଇଁ ଚାଲିଛି ଯୋଜନା। କେବଳ ଗଞ୍ଜାମ ନୁହେଁ, ଅନୁଗୁଳରୁ ମଧ୍ୟ ଆସିଛି ସମାନ ଅଭିଯୋଗ। ଅନୁଗୁଳର 174 ସ୍କୁଲରେ ପଡ଼ିବ ତାଲା। ପୂର୍ବରୁ ଅନୁଗୁଳ ଜିଲ୍ଲାର ପ୍ରାୟ 110 ସ୍କୁଲକୁ ବିଭିନ୍ନ କାରଣ ଦର୍ଶାଇ ଗଣଶିକ୍ଷା ବିଭାଗ ପକ୍ଷରୁ ବନ୍ଦ କରିଦେବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ପ୍ରାୟ 174 ବିଦ୍ୟାଳୟରେ ତାଲା ପକାଇବାକୁ ନିଷ୍ପତ୍ତି ହୋଇଛି। ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଥିବା ତଥ୍ୟ ଅନୁସାରେ 2015-16ରୁ 2019-20 ବର୍ଷ ମଧ୍ୟରେ 10 କିମ୍ବା 10ରୁ କମ୍ ଛାତ୍ରଛାତ୍ରୀ ଥିବା 1841 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଇଥିବା ବେଳେ 20ରୁ କମ୍ ଥିବା 2037 ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରାଯାଇଛି। ରାଜ୍ୟରେ ପାଖାପାଖି 4000 ବିଦ୍ୟାଳୟ ବନ୍ଦ ହୋଇସାରିଲାଣି। ଅନ୍ୟପଟେ ମିଳିଥିବା ତଥ୍ୟ ମୁତାବକ ରାଜ୍ୟରେ ସମୁଦାୟ 6340 ବିଦ୍ୟାଳୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବାବେଳେ 5177 ପ୍ରାଥମିକ ଓ 2862 ବିଦ୍ୟାଳୟରେ 20ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି। ସେପଟେ ସ୍କୁଲ ବନ୍ଦକୁ ନେଇ ସବୁଠୁ ତେଜୁଛି ଅସନ୍ତୋଷ। ଆଜ୍ଞା, ଶୁଣୁଛୁ ଯେ କ'ଣ ସରକାର ବନ୍ଦ କରିଦେଉଛି ନଣ୍ଡେଇଲି ସ୍କୁଲ? ଆମ ତ ଛୋଟିଆ ଗାଁ, 30-40 ଘରରେ ହେବ, ଛୋଟ ଛୋଟ ପିଲାମାନେ କୁଆଡ଼େ ଯିବେ ଆଉ ପାଠ ପଢ଼ିବାକୁ? ଏଇ ଯେ ଚତୁର୍ଥ ପଞ୍ଚମ ପିଲାମାନେ ପଢ଼ୁଛନ୍ତି, 5-7 ବର୍ଷର ପିଲାମାନେ ଯୁଆଡ଼େ ଗଲେ 4 କିଲୋ, ଆମଗୁଡ଼ା ଗଲେ 4-5 କିଲୋମିଟର ବଣରେ ଯିବାକୁ ପଡ଼ୁଛି, ବାଙ୍କତରା ଯିବ ବୋଲେ 4-5 କିଲୋ ବଣରେ ଯିବାକୁ ପଡ଼ୁଛି। ଆଉ ଯଦି ଏଇଟା ବନ୍ଦ କରିଦେବେ ବୋଲେ ସ୍କୁଲ ଆଉ ଆମ ପିଲାମାନେ ମୂର୍ଖ ହେଲେ ସରକାର ଆଗ ଦାୟୀ ହେବେ ଆଉ? ନାଇଁ, ଏଇଟା ବନ୍ଦ କରିବା ଉଚିତ ନୁହଁ, କାହିଁକି ନା 3 ଗାଁର ପିଲା ଗୋଟେ ଜାଗାରେ ପଢ଼ୁଛନ୍ତି, ଏମିତିରେ ବି ଜଙ୍ଗଲ ରାସ୍ତା ସାଇଡ୍ ବାହାରକୁ ଯିଏ ଯାଇକି ପାଠ ପଢ଼ିବା ବି ବହୁତ ଅସୁବିଧା ହେବ। ଆଉ ଆମେ ବି ଦିନ ମଜୁରିଆ ଲୋକ, ସମସ୍ତେ ବିଲକୁ ଯିବେ, ପାଖ ସ୍କୁଲ ଥିଲେ ଆମକୁ ବି ସୁବିଧା ଏଠି ପିଲାଙ୍କୁ ପଢ଼େଇବା ପାଇଁ, ଆଉ ଦୂର ଜାଗାକୁ ଆମେ ସବୁବେଳେ ଛାଡ଼ିକି ଯିବା ବି ଆମ ପାଇଁ ଅସୁବିଧା ହେଉଛି। ତ ସରକାରକୁ ବି ଆମେ ଅନୁରୋଧ କରିବୁ କି ବନ୍ଦ ନ କରନ୍ତୁ। ଆଜ୍ଞା, ସ୍କୁଲ ଉଠିଗଲେ ଆମେ ଆଉ 6 ବାଙ୍କେତରା 5 କିଲୋମିଟର 6 କିଲୋମିଟର ଦୂର ଯିବୁ ସିଆଡ଼େ, ଆଉ ଏତେ ଦୂର ବଣ ରାସ୍ତା, ବାଘ ଭାଲୁ ଏରା ସବୁ ଏବେ ଅଛି, ଆଉ ଭାଲେ ସରକାର ଦାୟୀ ହେବ। ଅନ୍ୟପଟେ ବିଦ୍ୟାଳୟ ବନ୍ଦ ହେବା କାରଣରୁ ବୃଦ୍ଧି ପାଉଛି କନିଷ୍ଠ ଆଶାୟୀ ଶିକ୍ଷକଙ୍କ ବେକାରୀ ସଂଖ୍ୟା। ପ୍ରତିବର୍ଷ 1000 ସଂଖ୍ୟାରେ ଛାତ୍ରଛାତ୍ରୀ ସିଟି ଓ ବିଇଡି ପାସ୍ କରୁଛନ୍ତି, କିନ୍ତୁ ନିଯୁକ୍ତି ବନ୍ଦ। ଆର୍ଟିଆଇରୁ ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ 2017ରୁ 2020 ପର୍ଯ୍ୟନ୍ତ ସମୁଦାୟ 30571 ପଦ ଖାଲି ପଡ଼ିଛି। ଅନ୍ୟପଟେ 2015ରୁ 2019 ପର୍ଯ୍ୟନ୍ତ ସିଟି ଓ ବିଇଡି ପରୀକ୍ଷାରେ ସମୁଦାୟ ପାସ୍ କରିଛନ୍ତି 48300 ଆଶାୟୀ। ସିଟି ବିଡ଼ି କରିସାରିଥିବା ପିଲାମାନେ ଲକ୍ଷାଧିକ ଆମ ଓଡ଼ିଶାରେ ରହିଛନ୍ତି, ତାଙ୍କର ଭବିଷ୍ୟତ ଆଜି ଅନ୍ଧାରମୟ ହୋଇଯାଇଛି, କିନ୍ତୁ ସରକାର ସେ ବିଷୟରେ କୌଣସି ଆଲୋଚନା ନକରି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଅଦ୍ୟାବଧି 5 ହୋଇଗଲାନି ପୋଷ୍ଟିଂ ବାହାର କରିନାହାନ୍ତି। ତ ଅନୁରୋଧ କରୁଛୁ ସରକାରଙ୍କୁ ଯଥାଶୀଘ୍ର ଦୃଢ଼ ଭାବେ ଜେଟି ପୋଷ୍ଟ ବାହାର କରନ୍ତୁ ଏବଂ ପୋଷ୍ଟିଂ ଦିଅନ୍ତୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସରକାର ଗୋଟେ କିଛି ଯୋଜନା କରନ୍ତୁ ଯେ କି ସେଠିକାର ଶିକ୍ଷକମାନେ ସେମାନେ ସବୁମଟ ନିଜେ ଯାଇ ପିଲାମାନଙ୍କୁ ଇଣ୍ଟରେଷ୍ଟ କେମିତି ଆଣିବେ, ସେଇଠି ସ୍କୁଲକୁ ଡାକିକି ଆଣିବେ, ପାଖ ପଡ଼ିଶାର ସ୍କୁଲମାନଙ୍କର ପିଲାମାନଙ୍କୁ କେମିତି ଆସିବେ, ସେ ବ୍ୟବସ୍ଥା କରିବା କଥା। ଶିକ୍ଷକମାନେ ହିଁ ନିଜେ ନେଲେ ଯାଇ ହେବ। ସଙ୍କଟରେ ଶିକ୍ଷା ବ୍ୟବସ୍ଥା, ଦୁର୍ଗମ ଓ ଆଦିବାସୀ ଅଞ୍ଚଳରେ ସଚେତନତାର ଅଭାବ କାରଣରୁ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପିଲା ଆସୁନଥିବା ବେଳେ ସରକାର କେବଳ ଯୋଜନା କରି ହାତ ବନ୍ଦ କରିଦେଇ ବସି ପଡ଼ୁଛନ୍ତି। ଅନୁଗୁଳରୁ ତପନ ଦାସ, ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।